ଆଜି ଆମେ କଖାରୁ ଗୋଟେ ନୂଆ ଆଇଟମ୍ ବନେଇବା। ପିଲାମାନେ ଜାଣିପାରିବେନି, ଏଇ କଖାରୁର ଆଇଟମ୍ ବନେଇଦେଲେ ବହୁତ ଖୁସି ମନରେ ଖାଇବେ। ସେଥିପାଇଁ ପ୍ରଥମେ ଆମେ ନେବା କଖାରୁ, ଆଳୁ, ଟମାଟୋ। ମସଲା ପାଇଁ ନେଇଛୁ ପିଆଜ, ରସୁଣ, ଅଦା। ଗୁଣ୍ଡ ମସଲାରେ ଆମେ ନେଇଛୁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ। ଗୋଟେ ଗ୍ରାଇଣ୍ଡର ବାଟିରେ ଆମେ ପିଆଜ, ଅଦା, ରସୁଣକୁ ନେଇକି ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ରେଡ଼ି। ବର୍ତ୍ତମାନ ପିଆଜ, ରସୁଣ ମୁଁ କାଢ଼ି ଦେଇଛି। ସେଇ ବାଟିରେ ବର୍ତ୍ତମାନ ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡ କରିଦେଉଛି। ପ୍ରଥମେ ଆମେ ଏ କଖାରୁ ଗୁଡ଼ିକୁ ଗୋଟେ ଗ୍ରେଟର ନେଇକି ଗ୍ରେଟ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ରେ ଗ୍ରେଟ୍ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ କରିଦେଲି ସବୁ କଖାରୁକୁ। କଖାରୁ ଯେଉଁ କୋରା ହେଇଛି, ସେଥିରେ ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧଣିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ବେସନ ଦେବା। ଅଳ୍ପ ଅଳ୍ପ କରି ବେସନ ଦେବା। ଦେଖିବେ, ଯେମିତି ବାନ୍ଧିବ ଯେମିତି, ସେ ଅନୁସାରେ। ପ୍ରଥମେ ମୁଁ 3 ଚାମଚ ପକାଇଲି। ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିଥିଲି, ତା ଦେହରୁ ମୁଁ ଅଧ ଚାମଚ ପକାଇଲି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇବା। ଦେଖନ୍ତୁ, ଟିକେ ବେସନ କମିଲା ଭଳିଆ ଲାଗୁଛି, ସେଥିପାଇଁ ଆଉ ଟିକେ ବେସନ ଦେଉଛି। ଯେତିକି ଦରକାର ଆପଣଙ୍କର, କୋରା ଦେଖିକି ସେଇ ଅନୁସାରେ ବେସନ ମିଶାଇବେ, ଯେମିତି ହାତରେ ଗୋଲ ଗୋଲ କରିହେବ। ବର୍ତ୍ତମାନ ଗୋଟେ କଡ଼େଇରେ ମୁଁ ତେଲ ବସେଇଛି ଗରମ ହେବା ପାଇଁ। ଦେଖନ୍ତୁ, ଗରମ ହେଇ ଆସିଲାଣି। ସେଥିରେ ଆମେ ଯେଉଁ କଖାରୁ ରଖିଥିଲୁ, ତାକୁ ଚାମଚରେ ନେଇକି ଗୋଟେ ଗୋଟେ ଛୋଟ ଛୋଟ କରିକି ପକାଉଛି। ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଓଲଟେଇ ଦେବା ଆର ସାଇଡ଼୍ ହେବା ପାଇଁ। ଆସ୍ତେ ଆସ୍ତେ ଓଲଟେଇବା। ଦେଖନ୍ତୁ, ଏହିପରି ଭାବରେ ଓଲଟେଇବେ। ଓଲଟେଇ ଓଲଟେଇ ଏମିତି ଲାଲି କରିକି ଆମେ ସବୁ ଛାଣିଦେବା। ବର୍ତ୍ତମାନ କଖାରୁ କୋପ୍ତା ସବୁ ମୁଁ ଛାଣି ଦେଇଛି। ସେଇ ତେଲ କଡ଼େଇ ଯେଉଁ ବସିଛି, ସେଇଥିରେ ଆମେ ଯେଉଁ ଆଳୁ କାଟିକି ରଖିଥିଲୁ, ତାକୁ ପକାଇବା। ତାକୁ ବି ଅଳ୍ପ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। କିନ୍ତୁ ଆଳୁ ଗୁଡ଼ା ଲାଲି ଲାଲି ହେଇଗଲାଣି, ସିଝି ବି ଯାଇଛି। ଏବେ ଏହାକୁ କାଢ଼ିଦେବା। ସେଇ ତେଲ କଡ଼େଇରୁ ମୁଁ ତେଲ ସବୁ କାଢ଼ି ଦେଇଛି। ଅଳ୍ପ ଯେତିକି ମସଲା ପାଇଁ ଦରକାର, ସେତିକି ମସଲା ରଖିଛି। ସେଇଥିରେ ମୁଁ ବର୍ତ୍ତମାନ କିଛି ଜିରା ଫୁଟେଇଲି। ଜିରା ସବୁ ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ କରିଥିଲି, ତାକୁ ପକାଉଛି। ଏବେ ଏହାକୁ କଷିବା। ଦେଖନ୍ତୁ, ମୁଁ ଏପରି ଭାବରେ କଷୁଛି। ବର୍ତ୍ତମାନ ଟିକେ ମସଲା ଲାଗି ଆସୁଛି, ସେଥିପାଇଁ ଟିକେ ପାଣି ଦେଇଦେବା। ଦେଲେ ଆଉ ମସଲା ପୋଡ଼ିବନି। ପାଣି ଦେଇ ଗୋଳେଇ ସାରିଲା ପରେ ମୁଁ ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇଲି। ବର୍ତ୍ତମାନ କଲର୍ ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଛି। ଏ ଲଙ୍କା ଗୁଣ୍ଡ ରାଗ ନାହିଁ, କାଶ୍ମୀରୀ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଏବେ ଭଲ ଭାବରେ କଷିବା। ମସଲା ବର୍ତ୍ତମାନ ଅଧା ଅଧି ହେଇ ଆସିଲାଣି। ସେହି ସମୟରେ ଆମେ ଟମାଟୋ ଯେଉଁ ପେଷ୍ଟ ରଖିଥିଲୁ, ତାକୁ ପକାଇବା। ପେଷ୍ଟ ପକାଇ ବର୍ତ୍ତମାନ କଷି ଦେଉଛି। ବର୍ତ୍ତମାନ ଭଲ କିନା କଷିବା, ଯେମିତି ତେଲ ଛାଡ଼ିଆ ଯାଏ କଷିବା। ଟମାଟୋ ଅଳ୍ପ ଅଳ୍ପ କଷି ହେଇ ଆସିଲାଣି। ବର୍ତ୍ତମାନ ସେହି ସମୟରେ ଆମେ ଟିକେ ଚିନି ପକାଇବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଯେଉଁ ଆଳୁ ଛାଣି ରଖିଛି, ତାକୁ ପକାଉଛି। ଆଳୁ ପକାଇକି କଷିବା। ଆଳୁ ପକାଇ ଅଳ୍ପ ସମୟ କଷିବା। କଷି ସାରିଲା ପରେ ସେଥିରେ ବର୍ତ୍ତମାନ ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଫୁଟି ଆସିଲାଣି। ଏହି ସମୟରେ ଯେଉଁ କୋପ୍ତା ଆମେ ଛାଣି ରଖିଥିଲୁ, ତାକୁ ସବୁ ପକାଇ ଦେବା। କୋପ୍ତା ଗୁଡ଼ା ପକାଇ ସାରି 2 ମିନିଟ୍ ଫୁଟିବାକୁ ଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏହି ସମୟରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଗୋଳେଇ ଦେବା। ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏହାକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।